ବାଲେଶ୍ୱର ସହରର ମାକଲପୁରସ୍ଥିତ ମହାବୀର ଯୁବକ ସଂଘର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଗୁରୁବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ନାଥପାଣି ମନ୍ଦିର ସମ୍ମୁଖରେ ଆୟୋଜିତ ଚାରିଦିନିଆ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଅରୁଣ ଦେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଯୁବକମାନେ ଲକ୍ଷ୍ୟପଥରୁ ନ ଉହୁଡ଼ି ଭବିଷ୍ୟତ ଗଠନ ଉପରେ ଗୁରୁତ୍ୱ ଦେବାକୁ ସେ କହିଥିଲେ। ଅତୀତରେ ଯୁବକମାନେ ମହାବୀର ଯୁବକ ସଂଘ ଗଠନ ସହିତ ଖେଳକୁଦ, ନାଟକ ତଥା ଡ୍ରାମା ପ୍ରଭୃତି ଜରିଆରେ ନିଜର ଅନ୍ତର୍ନିହିତ ଗୁଣକୁ ବିକଶିତ କରୁଥିଲେ। ମାତ୍ର ସମ୍ପ୍ରତି ଆଧୁନିକ ଯୁଗରେ ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର ଭଳି ସୋସିଆଲ ମିଡିଆ ଭିତରେ ନିଜକୁ ହଜାଇଦେବା ଆଦୌ ଶୁଭଙ୍କର ନୁହେଁ ବୋଲି ଶ୍ରୀ ଦେ ପ୍ରକାଶ କରିଥିଲେ। ଇଏ ଅନୁଷ୍ଠାନ ସରସ୍ୱତୀ ବୋଲି ଜାଣିନାହାନ୍ତି। ସରସ୍ୱତୀ ମୁଁ ବିଏ ପାସ୍ କରି ତିନି ଚାରି ବର୍ଷ ପଳେଇଲି ବାହାରିଲା କାରଣ ନ ପଢ଼ିକା ସେ ସେଭେନ୍ ଟୁ ୱାନ୍ ମ୍ୟୁନିସିପାଲିଟି ଇଲେକ୍ସନ୍ ଏଇ ମାନସିଂ ୱାର୍ଡ଼ ମୁଁ କମ୍ୟୁନିଷ୍ଟ ପାର୍ଟି କ୍ୟାଣ୍ଡିଡେଟ୍ ଛିଡ଼ା କରି ଜିତେଇଲି। ସେମିତି ମୋ ବ୍ଲକ୍ଟା ମୋ ଜାଣିଲେ 77, 74, 75 ବ୍ୟକ୍ତି ହେଲା ଚାଳ କରିଥିଲେ। ଏ କ୍ଲବ୍ ଗୋଟେ ବିଶେଷ କହୁଛି, ଗାଁରେ ତିନି ଚାରି କ୍ଲବ୍ ଅଛି, ମଜାମୟ କ୍ଲବ୍ ଶୌଚାଳୟକୁ ଗାଁ ଲୋକ ପଚାରନ୍ତି। ଏ ଦୁଇ ଚାରିଟା ବସିକି ଯାହା ପାରମ୍ପରିକ ଖେଳୁଥିଲେ ମାଣିକ ଗୋଟେ କ୍ଲବ୍ ଥିଲା, ସେ କ୍ଲବ୍ର କାମ ଅଲଗା ଜିନିଷ ହେଉଥିଲା। ଗାଁ ଲୋକ ସାଙ୍ଗରେ ସମସ୍ତେ ବାରବାଟୀ ଗୋଟେ କ୍ଲବ୍ ଥିଲା, ସେ ଗୁଣ ଉପରେ ବାରବାଟୀ ବର୍ଷରେ ତାଙ୍କର ବର୍ଷ ବୋଲି କାମ କରେ ଆସନ୍ତି ବାଗାଜାତିକୁ ତୀର୍ଥ ଦେଇଥିଲେ ସିଏ ସେଠି ଗୋଟେ। ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜର ଉତ୍ତର ଓଡ଼ିଶା ସଂସ୍କରଣ ପରିଚାଳନା ମୁଖ୍ୟ ମଧୁସୂଦନ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ଯୁବଶକ୍ତିର ବିକାଶ ରାଷ୍ଟ୍ର ନିର୍ମାଣରେ ସହାୟକ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏ ନେଇ ଯୁବକମାନେ ସଂଘବଦ୍ଧ ଭାବେ ନିଜର ଅସୀମ ଶକ୍ତିର ଉପଯୋଗ କରିବା ସହିତ ସାମାଜିକ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ଗୋଟିଏ ସଂଗଠନ 50 ବର୍ଷରେ ପଦାର୍ପଣ କରିଥିବା ବେଳେ ଏହାର ସଦସ୍ୟମାନେ ନିଜକୁ ଗର୍ବିତ ମନେ କରିବା ଉଚିତ ବୋଲି ଶ୍ରୀ ଦାସ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଆମେ ପିଲାଦିନରୁ ଦେଖୁଛୁ ମହାବୀର ଯୁବକ ସଂଘ ଏକ ବଡ଼ ସଂଘ, ଯେଉଁ ସଂଘରେ ଭାରି ଏକତା ଥାଏ ଏବଂ ଆମେ ବି ଏଇ ଜାଗାରେ ଜନ୍ମ ହୋଇଛୁ ଏଇ ବାଲେଶ୍ୱରରେ। ଆମେ ମହାବୀର ଯୁବକ ସଂଘ ବିଷୟରେ ଯଦିଓ ଏତେ ଭିତରେ ଯାଇନୁ କିନ୍ତୁ ଜାଣିଛୁ ଏ ସଂଘ ବହୁତ ବଡ଼ ସଂଘ, ଯେଉଁଠି ଏ ସଦସ୍ୟମାନେ ଏକତାରେ ବାନ୍ଧି ହୋଇଥାନ୍ତି ଏବଂ ଏହି ସଂଘରେ ସମସ୍ତେ ହୋଇ କାମ କରନ୍ତି ଏବଂ ସବୁ କାର୍ଯ୍ୟରେ ଏମାନେ ସଫଳ ମଣ୍ଡିତ କରିଥାନ୍ତି। ଗୋଟେ ସଂଘ ତିଆରି ହୋଇଥାଏ, ଗୋଟେ ଭାଇଚାରା ତିଆରି କରେ ଏବଂ ଗୋଟେ ସଂଘ ଗୋଟେ ଏମ୍ୟୁଜମେଣ୍ଟ କରେ, ଗୋଟେ ଏଣ୍ଟରଟେନମେଣ୍ଟରେ ଲାଇଫଟାକୁ କିଛି ମାସରେ ଆମୋଦ ପ୍ରମୋଦରେ କଟେଇବା ପାଇଁ ସଂଘ ତିଆରି ହୋଇଥାଏ। ତେଣୁ ଆଜି ଏତେ ବଡ଼ ସଂଘ ଗୋଟେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବ କେହି କେତେବେଳେ ଭାବିନଥିଲା। ଯାହା ହଉ ସଦସ୍ୟମାନଙ୍କର ଦୟାରୁ, ସଦସ୍ୟମାନଙ୍କର ଚେଷ୍ଟା ପ୍ରଚେଷ୍ଟାରୁ ଏଇ ଯେଉଁ ସଂଘ ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି, ମୋ ତରଫରୁ ମୁଁ ସମସ୍ତଙ୍କୁ ସଦସ୍ୟମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେବି ଏବଂ ଶୁଭେଚ୍ଛା ଦେବି। ଏଇଭଳି ଏକ କାର୍ଯ୍ୟକ୍ରମରେ ଏଇଭଳି ଏକ ସଂଘକୁ ପୂଜ୍ୟବିତ କରି ରଖନ୍ତୁ ଏବଂ ସଂଘ ଦୀର୍ଘଦିନ ଧରି ସମସ୍ତଙ୍କ ମନକୁ ନେଇ କାର୍ଯ୍ୟ କରୁ। ସମୟ ଅତିବାହିତ ହୋଇଯାଇଛି, କୁନି ପିଲାମାନେ ନାଚଗୀତ କରିବେ, ଯେତେବେଳେ ଯେଉଁଠି ମହୋତ୍ସବ ହୁଏ ସେଠି ଭାଷଣ ବାଜିରେ ବିଶେଷ ସମୟ ନଷ୍ଟ କରିବା ଅନୁଚିତ, କାହିଁକିନା ତାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କିଛି ଥାଏ। ତେଣୁ ମୁଁ ଆଉ ବିଶେଷ କିଛି କହିବିନି, ମୁଁ କହିବି ଏତିକି କହିବି ଏ ସଂଘ ଆହୁରି ହୀରକ ଜୟନ୍ତୀ କରୁ, ସମସ୍ତଙ୍କର ମନ ନେଇ ଏ ସଂଘ ସଦସ୍ୟମାନେ କାର୍ଯ୍ୟ କରନ୍ତୁ। ସଂଘର ସମ୍ପାଦକ ତଥା ବାଲେଶ୍ୱର ପୌରପାଳ ଆଲୋକ କୁମାର ସାହୁ ସୁବର୍ଣ୍ଣ ଜୟନ୍ତୀ ଅବସରରେ ସମସ୍ତ ସଦସ୍ୟଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମ ମହାବୀର ଯୁବ ସଂଘ ହାତ ମନେଇଛି, 50 ବର୍ଷ ଏ ଅନୁଷ୍ଠାନ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ପୂର୍ବତନ ବିଧାୟକ ଦାଦାଙ୍କୁ, ଯାହାଙ୍କ ପ୍ରଚେଷ୍ଟାରେ ଯେଉଁ ଚାଳଘର ଥିଲା ତାଙ୍କ ନିଜସ୍ୱ ବିଧାୟକ ପାଇଁ ପ୍ରଥମ ପର୍ଯ୍ୟାୟରେ ସେ 10,000 ଦେଇଥିଲେ, ଦ୍ୱିତୀୟ ପର୍ଯ୍ୟାୟରେ 70,000, ତୃତୀୟ ପର୍ଯ୍ୟାୟ ଏଭଳି ପର୍ଯ୍ୟାୟକ୍ରମେ ଲକ୍ଷାଧିକ ଟଙ୍କା ସେ ସେତେବେଳେ ଦେଇଥିଲେ। ସମସ୍ତ ଯୁବକ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି ସମସ୍ତଙ୍କ ପ୍ରଚେଷ୍ଟାରେ। ସେତେବେଳେ ଚାଳଘର ପକ୍କା ଘର ହୋଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ କଲ୍ୟାଣ ମଣ୍ଡପ ହୋଇଥିଲା,
କମ୍ୟୁନିଟି ହଲ୍ ହେଇଥିଲା। ମହାବୀର ଯୁବକ ସଂଘ ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥାଏ, ରକ୍ତଦାନ ଶିବିରଠୁ ଆରମ୍ଭ କରି ବୃକ୍ଷରୋପଣ ଶ୍ମଶାନ ସଭାଠୁ ଆରମ୍ଭ କରି ବିଭିନ୍ନ କ୍ରମ ବର୍ଷ ତମାମ କାର୍ଯ୍ୟକ୍ରମ ଚାଲିଥାଏ। ସେଥିପାଇଁ କମିଟିର ସମସ୍ତ ଯେ ଆମର ଯେଉଁ ମେମ୍ବର ଅଛନ୍ତି ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଉପସ୍ଥିତ ଥିବା ଆପଣମାନଙ୍କୁ ସମସ୍ତଙ୍କୁ ଶୁଭନ ଜୟନ୍ତୀ ଅବସରରେ ଶୁଭେଚ୍ଛା ଜଣାଉଛି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଚାରି ଦିନ ପାଖରେ ଏ କାର୍ଯ୍ୟକ୍ରମ ମହାବୀର ଯୁବକ ସଂଘ ହାତକୁ ନେଇଛି, ଆଜି ଉଦ୍ଘାଟନୀ ଉତ୍ସବ। କାର୍ଯ୍ୟକାରୀ ସଭାପତି ଅମରେନ୍ଦ୍ର ପଣ୍ଡା ଏଥିରେ ସଂଯୋଜନା କରିଥିବା ବେଳେ ସଭାପତି ରମେଶ ଚନ୍ଦ୍ର ନନ୍ଦୀ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ସଂଘ ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଶୋକ କୁମାର ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବ ଚାରିଦିନ ଧରି ଚାଲିବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ ସହିତ ଉଦ୍ଯାପନୀ ଉତ୍ସବରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ସେମାନେ କହିଛନ୍ତି।